ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷଙ୍କ ଏକ ଯୁଗ୍ମ ଜନଶୁଣାଣି ଶିବିର ଶେଷ ହୋଇଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଯୋଗଦାନ କରିଥିଲେ। ଏହି ଶିବିରରେ ବୁଡ଼ାବାହାଲ ପଞ୍ଚାୟତର କୁଟ୍ରାମୁଣ୍ଡା ଓ ଧରବଗଡ଼ ପଞ୍ଚାୟତର ଗୋଏଲବାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗୃହ ନଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ସେହିପରି ପଟାମୁରାରୁ ଡୁକେଚଚରା ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଉ, ଛକେରାବାଞ୍ଜି ଗ୍ରାମର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଅଭିଯୋଗ ହୋଇଥିଲା। ଏହା ସହିତ କୃଷି, ବିଦ୍ୟୁତ୍, ସ୍ୱାସ୍ଥ୍ୟ ତଥା ସଇଁତଳା ବ୍ଲକ ମରୁଡ଼ି ସହାୟତା ଘୋଷଣା କରିବା ପାଇଁ ଭାରତୀୟ କିଷାନ ସଂଘ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ଓ ସଇଁତଳା ସରପଞ୍ଚ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆମେ ତାଲବାହାଲ ପଞ୍ଚାୟତର ଏକାଗୁଡ଼ି ଗ୍ରାମର ଆମେ ଅନେକ ଥର ଲେଖି ଲେଖି ବିଡ଼ିଓ ଆଜ୍ଞା କେ ଲେଖି ଲେଖି ଅନେକ ଥର ଦେଲୁନ, ହେଲେ ଆମର ନାଁ ଗାଁ କିଛି ନେଇ ଆସ୍ବା। ଜଣେ ବିହା ନେଇ ହେଇକରି ବି ପଉଛେ, ଯାହାର ଘର ପାଇ କରି ବି ଡବଲ ଘର ଆସିଛେ। ସେଥିର୍ଲାଗି ଆମେ କଲେକ୍ଟର ଆଜ୍ଞା ନେଇକି ଭାବେ ସ୍କୁଲ ବାବଦରେ କଲେକ୍ଟର ଫ୍ରେଣ୍ଡକେ ଭେଟ୍ବାର୍ ଲାଗି ଆମର ଛୁଆମାନେ ବହୁତ ଅସୁବିଧା ହେଇରେ ପଢ଼ୁଛନ୍। କି ଗୋଟେ କ୍ୱାର୍ଟର ହେଉଛି କଲବ ଘରେ ତାକୁ ଛୁଆମାନଙ୍କୁ ପଢ଼ଉଛୁ, ସ୍କୁଲ ଭାଙ୍ଗିଗଲା ଠାରୁ ବହୁତ ଅସୁବିଧା ହେଉଛି। ପାଣି ବର୍ଷା ହେଲେ ବି କିଛି ପୁରା ବାହାରେ ଖାନା ଖାଇକରି ପୁରା ପାଣିରେ ଭିଜି ଭିଜି ବି ବହିପତ୍ର ସବୁ ଭିଜି ଯାଉଛି। ଏହି ଶିବିରରେ 156 ଗୋଟି ସମସ୍ୟାର ଅଭିଯୋଗ ହୋଇଥିଲା। ଏହି ଶିବିରରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁବାସ ଚନ୍ଦ୍ର ଜମାଦାର, ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ, ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ଡିପିଓ ପ୍ରଶାନ୍ତ ଶତପଥୀ, ସଇଁତଳା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ ପଟ୍ଟନାୟକ, ଆଇଆଇସି ବରଣୀ ଦାସଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।